ଗାଣ୍ଡୁ କୁଆଡେ ଗଲୁ ବେ? ଘରେ କେହି ନାହୁଁ ଆଉ। ଘରେ ପୁରା ଫାଙ୍କା ଅଛି। ଘରେ କୁକୁର ଗୁଡା ପଶିଯିବେ ଯା। ବେ ଟିକେ ସମୟ ଘରେ ରହିଲିନି ବୋଲି ବକ୍ ବକ୍ କହୁଛୁ। କହ କି ହେଲା କହ। ବେ ଏମିତି କଥା କଣ କହୁଛୁ? ବେ ମୁଁ ତୋର ବାପା ବେ। ବାପା ବୋଲି ସମ୍ମାନ ହେଲେ ବି କର ଟିକେ। ସାର୍ ଭଲ ସୁନା ପିଲା ହବୁ ବୋଲି ତତେ ସ୍କୁଲରେ ଆଡମିସନ କରିଦେଲି ଯେ ତ ସାର୍ ମାନେ କହୁଛନ୍ତି ତୁ ବହୁତ ବଦମାସି କରୁଛୁ। ଯାଇକିନା ବହୁତ ଝିଅ ମାନଙ୍କୁ କମେଣ୍ଟ କରୁଛୁ, ଲାଇନ ମାରୁଛୁ, ଚିଠି ଦଉଛୁ। ତୁ ବେ ପାଠ ପଢିବାକୁ ଯାଉଛୁ ନା ଏସବୁ କରିବାକୁ ଯାଉଛୁ? ଏମିତି ତ ସ୍କୁଲ ବନ୍ଦ କରିଦେବି। ବେ ବେଶୀ କଥା କହିବୁନି ହେଲା। ବେ ବାପା ବୋଲି ତତେ ଟିକେ ସମ୍ମାନ ଦଉଛି, ନହେଲେ ତ ଧୋତି ଫୋତି ଖୋଲି ଦେଇଥାନ୍ତି। କି ହଉଛୁ ବେ ତୁ ବୁଢା? ଶୁଣ, ମୁଁ ସ୍କୁଲ ନ ଗଲି ତ କି ଗଲା ବେ? ସ୍କୁଲ ଖାଲି ମଜା ମାରିବାକୁ ଯାଆନ୍ତି ବୋଲି ମୁଁ ଜାଣିଛି। ତୁ ପାଠ ପଢିବାକୁ ପଠଉଛୁ। ହଉ ଛାଡ, ମୁଁ ସ୍କୁଲ ଯାଉଛି। ସାର୍ ମାନେ ଗାଜିଲେ ଯାହା କଲେ, ତୁ କାହିଁ ବକ୍ ବକ୍ ହଉଛୁ କହନା? ବେ ମୁଁ ଝିଅ ମାନଙ୍କୁ କମେଣ୍ଟ କଲି କି ଚିଠି ଦେଲି କି ଲାଇନ ମାରିଲି, ତମ ମାନଙ୍କର କି ଯାଉଛି ବେ ମାଳ? ବେ ଶୁଣ, ମୁଁ ଏଇ ବୟସରେ ଟିକେ ବଡ ହଉଛି ତ ମୁଁ ଟିକେ ଗଲୁ ହେବି ନା ନାଇଁ କହ? ଟିକେ ମୁଁ ହିଟ୍ ହେବି ନା ନାଇଁ କହ? ତୁ ଯଦି ନା ଏମିତି ହେବୁ, ମୋ ଇଜ୍ଜତ ବୋଲି କିଛି ଅଛି କି ନାଇଁ? ଯେବେ ଗଲେ ମାଷ୍ଟର ମାନେ କହୁଛନ୍ତି ତୋ ପୁଅ ଏମିତି କରୁଛି ସେମିତି କରୁଛି, ତ ମତେ ଲାଜ ମାଡ଼ିବ କି ନାଇଁ କହ? ବେ ବାପା, ତୁ ଗୋଟେ ବାଳର ବାପା ହେଇଛୁ। ବେ ଶୁଣ, ତୋର ହିଁ ଇଜ୍ଜତ ମହତ ଅଛି ନାକି? ମୋର ଇଜ୍ଜତ ମହତ ନାହିଁ। ତୁ ଯେତେବେଳେ ଉଲ୍ଟା ପାଲ୍ଟା କାଣ୍ଡ କରୁଛୁ ସେତେବେଳେ ମୁଁ ତୋତେ କିଛି କହୁଛି କି ବା? ତୁ ମାତିକିନା ରାସ୍ତାରେ ଗଡୁଛୁ, ମୁଁ ତୋତେ କିଛି କହୁଛି? ମତେ ବି ଆମ ସ୍କୁଲରେ ସାର୍ ମାନେ ପଚାରୁଛନ୍ତି, ବେ ତୋ ବାପା ତ ମାତୁଛି, ତାକୁ ଟିକେ ବୁଝା। ତ ମୁଁ କଣ କହିବି? ମୋର କି ଇଜ୍ଜତ ମହତ ଯାଉନି ବା? ତୁ ଯାଇକିନା ତା ଘରେ ପଶି ଯାଉଛୁ। ନା ବେ, ମୁଁ ସେମିତି ମାତୁନି। ଟିକେ ଇଚ୍ଛା ହେଲେ ବେଳେ ବେଳେ ହାଣ୍ଡିଆ ଫାଣ୍ଡିଆ ଟିକେ ମାରିଦିଏ ଆଉ। ହେଲେ ମୁଁ ତା ଘରେ ପଶେନି। କିଏ କହୁଛି ବେ ତତେ ମୁଁ କାହା ଘରେ ପଶୁଛି ବୋଲି? ତୁ ତ ବହୁତ ଇନକ୍ୱାରି କଲୁଣି ମୋର ଆଉ। ବାଳ କଥା କହୁଛୁ ଆଉ। ବିଲେ ଆଖି ନିମିକି କ୍ଷୀର ପିଉଛି ମୁଁ ଜାଣିପାରିବିନି ଆଉ। ସେ ତୁ କି ମତେ ବୋକା ପାଇଛୁ? ତୁ ଯେ ଶୁକୁଟା ମାଝି ଘରେ ପଶିକିନା ହାଣ୍ଡିଆ ପିଉଛୁ, ତା ସ୍ତ୍ରୀ ସହିତ ରାତିରେ ରହିଯାଉଛୁ, ସେ କଥା ମୁଁ କେବେ କହିଛି କି ବେ ତତେ? ବା, ସେ ବୁଦ୍ଧି ଶିଖଉଛୁ ମତେ ଆଉ। ବେ ବେଶୀ ଜୋରରେ କଥା କହନି ବେ। ଲୋକମାନେ ଶୁଣିଲେ କଣ ଭାବିବେ କେଜାଣି? ଶଳା ତୁ ମତେ ବେଜ୍ଜତ କରିଦଉଛୁ ରେ ବାବୁ। ଇନା ତତେ ଲାଜ ଲାଗୁଛି ଆଉ। ତୁ କରିବୁ ରାସଲୀଲା ଆଉ ମୁଁ କହିଲେ କ୍ୟାରେକ୍ଟର ଢିଲା ଆଉ। ହଉ ଛାଡ଼, ସେ କଥା କହନି ଆଉ। ତତେ ବି ମୁଁ କିଛି କହିବିନି, ମତେ ବି କିଛି କହିବୁନି। ଓକେ? ହଉ ଛାଡ଼, ଯା ରୋଷେଇ ଫୋଷେଇ ଟିକେ କରିବୁ ଯା। ଆଜି ଟିକେ ନହେଲେ ଭୋକରେ ଶୋଇବା। ମୁଁ ସିନା ହାଣ୍ଡିଆ ଫାଣ୍ଡିଆ ଖାଇକିନା ଶୋଇଯିବି। ତୁ କଣ ଖାଇବୁ? ଚାଲ ରୋଷେଇ ଫୋଷେଇ ଟିକେ କର। ଆଚ୍ଛା ଠିକ ଅଛି। ଆଉ ଯଦି କିଛି କହିଛୁ ମାଡ ଖାଇବୁ ତୁ ଆଉ। ହଉ ଠିକ ଅଛି, ମୁଁ ଯାଇକିନା ରୋଷେଇ ଟିକେ କରିଦିଏ ହେଲା। ହଁ ବେ, ରୋଷେଇ ଟିକେ କରିଦବା ଆଉ। ତୁ ସେ ହାଣ୍ଡିଆ ଫାଣ୍ଡିଆ ଖାଇଦେବୁ, ମୁଁ ହିଁ ମୋର ହେବି ନା। ଶଳା ଏ ପୁଅଟା ମୋର ପକ୍କା ଚୁତିଆ ହେଇଗଲା ବେ।